ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଚଳନ୍ତା ଟ୍ରେନରେ ଟଏଲେଟ୍ ପାଖରେ ବିବାହିତା ପ୍ରେମିକା ମଥାରେ ସିନ୍ଦୁର ଦେଲା ପ୍ରେମିକ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ପ୍ରେମ କାହା ସହିତ କେବେ ବି ହୋଇପାରେ। ପ୍ରେମ ମାନେ ନା ବଡ଼ ସାନ କି ଧନୀ ଗରିବ। ପ୍ରେମରେ ପଡ଼ୁଥିବା ମଣିଷ ନା ପରିବାରର ଚିନ୍ତା କରେ, ନା ସମାଜର ପରିହାସକୁ ଖାତିର କରେ। ବାସ ଗୋଟିଏ ଲକ୍ଷ୍ୟ, ବାସ୍ ଗୋଟିଏ ଲକ୍ଷ୍ୟ, ପ୍ରେମରେ ସଫଳତା ପାଇବା। ପ୍ରେମରେ ଅନ୍ଧ ମଣିଷ ନିଜ ରୀତିନୀତିକୁ ବି ଭୁଲିଯାଏ। ସେମିତି ଏକ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ଏମିତି ଏକ ପ୍ରେମୀ ଯୁଗଳ ଫଟୋ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ଯାହାକୁ କେହି ବି ଦେଖିଲେ ଆଶ୍ଚର୍ଯ୍ୟ ହେବେ ନିଶ୍ଚିତ। ଯେଉଁଥିରେ ଦେଖିବାକୁ ମିଳୁଛି ଜଣେ ବିବାହିତା ମହିଳା ଚଳନ୍ତା ଟ୍ରେନରେ ଟଏଲେଟ୍ ପାଖରେ ନିଜ ପ୍ରେମିକଠୁ ନିଜର ପତି ଭାବେ ସ୍ୱୀକାର କରିନେଉଛନ୍ତି, ନିଜ ପ୍ରେମିକକୁ ନିଜର ପତି ଭାବେ ସ୍ୱୀକାର କରିନେଉଛନ୍ତି। ଆଉ ପାଗଳ ପ୍ରେମିକ ଟ୍ରେନରେ ପାଇଖାନା ପାଖରେ ମହିଳାଙ୍କ ମଥାରେ ସିନ୍ଦୁର ଦେଇ ନିଜର କରିବଥିବା ଦେଖିବାକୁ ମିଳିଛି। କୁହାଯାଉଛି କି ପ୍ରେମୀ ଯୁଗଳ ପ୍ରଥମେ ଘରୁ ଲୁଚି ପଳାଇଥିଲେ ଏବଂ ପରେ ଚଳନ୍ତା ଟ୍ରେନରେ ବିବାହ କରିଛନ୍ତି। ମାମଲାଟି ବିହାରର ସୁଲତାନଗଞ୍ଜ ଅଞ୍ଚଳରେ ବୋଲି କୁହାଯାଉଛି। ଉଧାଡ଼ିଓ ଗାଁରେ ଜଣେ ଯୁବତୀଙ୍କ ବିବାହ କିରଣପୁରର ଜଣେ ଯୁବକଙ୍କ ସହ ହୋଇଥିଲା। 2 ମାସ ପୂର୍ବରୁ ବିବାହ ହୋଇଥିଲା, କିନ୍ତୁ ଯୁବତୀ ଜଣକ ଆଶୁକୁମାର ନାମକ ଜଣେ ଯୁବକକୁ ପ୍ରେମ କରୁଥିଲେ। 2 ଜଣଙ୍କ ମଧ୍ୟରେ ଦୀର୍ଘ ବର୍ଷ ହେଲା ପ୍ରେମ ସମ୍ପର୍କ ଥିଲା। ଏଥିପାଇଁ ଯୁବତୀ ଜଣକ ବିବାହ ପରେ ନିଜ ପତିଙ୍କୁ ସ୍ୱୀକାର କରିପାରିନଥିଲେ। ଏନେଇ ଜଣାପଡ଼ିବା ପରେ ଝିଅକୁ ଘରୁ ବାହାରକୁ ଯିବାକୁ ଅନୁମତି ମିଳିଲା ନାହିଁ। ଯୁବତୀଙ୍କ ଘର ଲୋକେ ପୁଣି ଥରେ ଏପ୍ରିଲ ମାସରେ ଅନ୍ୟ ଏକ ଯୁବକଙ୍କ ସହ ତାଙ୍କର ବିବାହ କରିଥିଲେ। ବିବାହ ପରେ ସ୍ୱାମୀଙ୍କ ସହ ରହିବାକୁ ମନା କରିଥିଲେ ଯୁବତୀ। ବୁଧବାର ଦିନ ମଉକା ଦେଖି ଯୁବତୀ ନିଜ ପ୍ରେମିକଙ୍କ ସହ ଫେରାର ହୋଇଯାଇଥିଲେ। ତାପରେ ଦୁହେଁ ସୁଲତାନଗଞ୍ଜ ଷ୍ଟେସନରେ ପହଞ୍ଚି ବେଙ୍ଗାଲୁରୁ ପାଇଁ ବାହାରିଥିଲେ। ଟ୍ରେନରେ 2 ଜଣ ବିବାହ କରିବାକୁ ସ୍ଥିର କରିଥିଲେ। ଚଳନ୍ତା ଟ୍ରେନରେ ଟଏଲେଟ୍ ପାଖରେ ନିଜ ବିବାହିତା ପ୍ରେମିକଙ୍କ ମଥାରେ ସିନ୍ଦୁର ଦେଇ ପତ୍ନୀର ମାନ୍ୟତା ଦେଲେ ପ୍ରେମିକ ଆଶୁକୁମାର। ଏହି ସମୟରେ କେହି ଜଣେ ଫଟୋ ଉଠାଇ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ଫଟୋ ଭାଇରାଲ ହେବା ପରେ ଏବେ ଯୁବକ ଯୁବତୀଙ୍କ ଗାଁରେ ଚର୍ଚ୍ଚା ଆରମ୍ଭ ହୋଇଛି। ନିଶ୍ଚିତ ଭାବରେ ଆମେ କହିପାରିବା ଏଇ ଯେଉଁ ବାହାଘର ସମାଜ କେତେ ଦୂର ତାକୁ ସ୍ୱୀକୃତି ଦେବ। ପ୍ରେମ ତ ମାନୁନି ବାଡ଼ବତା, ଯେଉଁଠି ବାହା ହୋଇସାରିଲା ପରେ ବି ପୁଣି ଝିଅଟି ଯେଉଁ ମହିଳା ଜଣକ ଆସିକି ପୁଣି ତାଙ୍କର ପୂର୍ବତନ ପ୍ରେମିକାକୁ ବିବାହ କରିଛନ୍ତି ଟ୍ରେନର ପାଇଖାନା ପାଖରେ। ନିଶ୍ଚିତ ଭାବରେ ଆପଣଙ୍କୁ କେତେ ଦୂର ଠିକ୍ ଲାଗୁଛି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।